ଏବଂ ତେଲ ପକାଇକି ଗରମ କରାଇବା। ଆମେ ଆଗରୁ ରେଡ଼ି କରିକି ରଖିଛୁ ଫୁଟଣ, ଭୃସୁଙ୍ଗା ପତ୍ର, ରସୁଣ କୋଲା, କଟା ପିଆଜ, ଶୁଖିଲା ଲଙ୍କା ଏବଂ କଞ୍ଚା ଲଙ୍କା ଏବଂ ତେନ୍ତୁଳିକୁ ଆମେ ଆଗରୁ ବତୁରେଇକି ରଖିଛୁ। ଏବେ ପକାଇବା ଫୁଟଣ। କଞ୍ଚା ଲଙ୍କା ଏବଂ ଶୁଖିଲା ଲଙ୍କା ପକାଇବା। କିଛି ସମୟ ଫୁଟିବା ପାଇଁ ଛାଡ଼ିଦେବା। ଏବେ ପିଆଜ ପକାଇବା। ଆଗରୁ କାଟି ରଖିଥିବା ପିଆଜକୁ ଏବେ ପକାଇବା ହେଇଗଲେ ଏବେ କିଛି ସମୟ ତାକୁ ଘାଣ୍ଟି ଦେବା। ଏବେ ଆମେ ପକାଇବା ରସୁଣ। ଆଗରୁ ଛେଚି ରଖିଥିବା ରସୁଣକୁ ପକାଇବା ଏବଂ ଭୃସୁଙ୍ଗା ପତ୍ର ପକାଇବା ଏବଂ ହାଲକା ଭାଜିବା, ହାଲକା ସେଗୁଡ଼ିକୁ ଭାଜିଦେବା। ଏବେ ସକାଳୁ ବତୁରିକି ରଖିଥିବା ତେନ୍ତୁଳିରୁ ରସ ବାହାର କରିଦେବା ଏବଂ ଏବେ ଆମର ପିଆଜ ଭାଜି ହେଇଗଲାଣି। ଏଥିରେ ହାଲକା ସ୍ୱାଦ ଅନୁସାରେ ଲୁଣ ପକାଇବା, 1 ଚାମଚ ହଳଦୀ ଗୁଣ୍ଡ, 1 ଚାମଚ ଲଙ୍କା ଗୁଣ୍ଡ ଆଡ଼୍ କରିବା। ଏହାକୁ ଗୋଳେଇ ନେବା। ମସଲା ପୋଡ଼ି ନ ଯିବା ପାଇଁ ଏଥିରେ କିଛି ପାଣି ଆଡ଼୍ କରିଦେବା ଏବଂ ଏହାକୁ ସିଝିବା ପାଇଁ ଛାଡ଼ିଦେବା। ମସଲା ଏବେ ଭାଜି ହେଇଗଲାଣି। ଏବେ ଆମେ ସକାଳୁ ବତୁରି ରଖିଥିବା ତେନ୍ତୁଳି ପାଣିକୁ ପକାଇବା। ଆମେ ଏଥିରେ ଆମେ 2 ଚାମଚ ଚିନି ପକାଇବା। ଏଥିରେ ଆମେ କିଛି ପାଣି ଆଡ଼୍ କରିବା ଏବଂ ଆମ କିଛି ସମୟ ପାଇଁ ଆମେ ଏହାକୁ ଘୋଡ଼େଇକି ରଖିଦେବା। ପାଣି ପଡ଼ି ସାରିଲା ପରେ କିଛି ସମୟ ଫୁଟିବା ପାଇଁ ଛାଡ଼ିଦେବା। ଏବେ ଆମେ ଏଥିରେ ମାଛ ଆଡ଼୍ କରିବା। ସକାଳୁ ଭାଜି ରଖିଥିବା ମାଛ ଆଡ଼୍ କରିଦେଲେ ଏବେ ଲୋ ଟୁ ମିଡ଼ିୟମ୍ ଫ୍ଲେମ୍ରେ କିଛି ସମୟ ପାଇଁ ସିଝିବାକୁ ଛାଡ଼ିଦେବା। ହେଇଗଲା। ଏବେ ଦେଖିନେବା ମାଛଟି ପ୍ରାୟତଃ ସିଝି ଯାଇଛି। ଏବେ ପ୍ରସ୍ତୁତ ହେଇଗଲାଣି। ଏବେ ପ୍ରସ୍ତୁତ ହେଇଗଲା ଆମର ମାଛ ଆମ୍ବିଳା। ଯଦି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥାଏ ତାହେଲେ ଲାଇକ୍ ସବସ୍କ୍ରାଇବ୍ କରିବେ। ରହୁଛି, ଜୟ ଜଗନ୍ନାଥ।